ମୋ ସ୍ୱାମୀ ଆମ ମା ପୁଅକୁ ପ୍ରତାରଣ କରି ସେକେଣ୍ଡ ମ୍ୟାରେଜ୍ କରିଛନ୍ତି। ସେ କହିଲେ କି ମୋ କକା ବାହାଘରକୁ ଯାଉଛି କହିକି ନିଜେ ବାହା ହୋଇ ପଡ଼ିଛନ୍ତି। ଯେତେବେଳେ ମୁଁ ଜାଣିଲି ସେତେବେଳେ ମୁଁ ତାଙ୍କ ଘରକୁ ଆସିଥିଲି, ଏଠି ଅଟୋ ଭଡ଼ା କରିକି ମୁଁ ଆସିଥିଲି। ଆଉ ମୋତେ କିଛି ସେକେଣ୍ଡ ମାନେ କିଛି ସମୟ ବି ମୋତେ ରହିବା ପାଇଁ ଦେଲେନି ଘରେ। ଆଉ ମୋତେ ସାଙ୍ଗେ ସାଙ୍ଗେ ନେଇକି ବାପ ପୁଅ ହେଇକି ମୋତେ ମାନେ ମୋ ହଜବେଣ୍ଡ ଆଉ ତାଙ୍କ ବାପ ନେଇକି ମୋତେ ଟୁକ୍ସାଉ ତାଙ୍କ ବାପ ନେଇକି ମୋତେ ଛାଡ଼ିଦେଲେ ଏଇ ଯେଉଁ ଜଙ୍ଗଲ ଏରିଆ ଆଡ଼େ ନେଇକି ଗଲେ। ଆଉ ତାପରେ ସନ୍ଧ୍ୟା ହେବା ଟାଇମ୍ରେ ମୁଁ କହିଲି କି ଆଉ ମୋତେ ସେପଟେ କୁଆଡ଼େ ନେଇକି ଯାଉଛ, କୁଆଡ଼େ ନେଇକି ଯାଉଛ? ତ କହିଲେ କି ନାଇଁ ଯୁଆଡ଼େ ଚାଲ କହୁଛନ୍ତି, ଘରକୁ ଆସିକି ଗାଁକୁ ଆସିକି ତୁ ବହୁତ ବଡ଼ ଭୁଲ କରିଦେଲୁ। ମୁଁ କହିଲି କ'ଣ ପାଇଁ ଭୁଲ କଲି, ତୁମେ କ'ଣ ପାଇଁ ମିଛ କଥା କହୁଥିଲ, ଆସିକି ମୋର କ'ଣ ଭୁଲ ହେଇଗଲା? ତ ମୁଁ କହିଲି ତାପରେ ସନ୍ଧ୍ୟା ହେବା ଟାଇମ୍ରେ ତ ମୁଁ କହିଲି କି ମୋତେ କ'ଣ ମାରିଦେବା ପାଇଁ ବସିଛ କି ଏପଟେ ଜଙ୍ଗଲ ଏରିଆ ଆଡ଼େ? ମୋ ସ୍ୱାମୀ କହିଲେ କି ହଁ ତୋତେ ମାରିକି ଟିକ୍ ଟିକ୍ କରି ଫିଙ୍ଗି ଦେବୁ ଲାଗି। ନାଇଁ ନାଇଁ ମାନେ ବାହାଘର ହେଇସାରିକି ରହିବି ଥିଲେ ଯେତେବେଳେ ମୁଁ ସେ ମହାଦେଜଡ଼ା ଏରିଆରେ ସମସ୍ତେ ଗାଁ ଲୋକ ଜାଣିସାରିଲେ ଯେ ନାଇଁ ଆଉ ମୁକେଶ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି କହିକି, ତ ମୋତେ କହିଲେ କି ଆଉ ତୁମେ ସବୁଆଡ଼େ କହି ବୁଲିଲ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି କହିକି, ଆଉ ମୁଁ ଏଇଠି ରହିବି ନାହିଁ, ମୁଁ କମ୍ପାନୀରେ ରହିବି, ଏଇଆ ମୋତେ କହିଲେ। ଆଉ ତୁମେ ସେଠି ରହିଥାଅ, କିଛି ଟେନସନ୍ ନିଅନି, ଆଉ ମୁଁ ଆସିବି ଆଉ ତୁମ ମା ପୁଅଙ୍କୁ ଆଣିକି ଆସିବି, ଏଇଆ ମୋତେ କହିଲେ। ତ ମୁଁ କହିଲି ହଉ ଠିକ୍ ଅଛି, ସେମିତି କହିଲି। ତାପରେ ବି ଯେତେବେଳେ କମ୍ପାନୀରେ ରହୁଛି କହିଲେ, କମ୍ପାନୀରେ ବି ଆଉ ରହିଲେ ନାହିଁ, କମ୍ପାନୀରେ ବି ରହୁନଥିଲେ। ଆଉ ତାପରେ ଶୁଣିବାକୁ ପାଇଲି ଯେତେବେଳେ ମୁଁ କମ୍ପାନୀରେ ଫୋନ୍ କରି ପଚାରିଲି ଯେ ନାଇଁ ଆଉ ମୁକେଶ ଅଛନ୍ତି କି, ମୁଁ ତାଙ୍କ ସ୍ତ୍ରୀ କହୁଛି, ତ ମୋତେ କହିଲେ କି ନାଇଁ କମ୍ପାନୀରେ ତ ନାହିଁ, ଛୁଟି ନେଇକି କେତେ ଦିନ ହେଲାଣି ଯାଇଛନ୍ତି। ତାପରେ ଆଉ ମୋ ସନ୍ଦେହ ହେଲା ଘରକୁ ଯାଇଥିବେ, ଆସିଥିବେ କହିକି, ତ ମୁଁ ଅଟୋ ଧରିକି ମୁଁ ଏଠି ଆସିଥିଲି। ଆସିଥିଲି ମୁଁ ଦେଖିଲି ଆଉ ତାଙ୍କ ବାହାଘର ସତରେ ହେଇଯାଇଛି ସେକେଣ୍ଡ ମ୍ୟାରେଜ୍। ଫଟୋରେ ତ ଯାହା ଦେଖିଥିଲି, ଘରେ ବି ଦେଖିଲି, ଯେତେବେଳେ ଘରେ ପହଞ୍ଚିଲି ମୁଁ ଦେଖିଲି। ଆଉ ମୋତେ ସେଇ ଟାଇମ୍ରେ ମୋତେ ତାଙ୍କ ବାପ ପୁଅ ହେଇକି ମୋତେ ନେଇକି ଗଲେ ଜଙ୍ଗଲ ଏରିଆ ଆଡ଼େ, ଯେ ହଁ ମାନେ ଗାଁ ଲୋକମାନେ ସମାଜ ଜାଣିବେ, କାରଣ ମୁଁ ଅଲଗା ଜାତି କୁଲ୍ହ, ସେଥିପାଇଁ ହଁ ସେଥିପାଇଁ ମୋତେ କହିଲେ କି ନାଇଁ ଗାଁ ଲୋକମାନେ ଜାଣିବେ, ସେଥିପାଇଁ ମୋତେ ସେଇ ଜଙ୍ଗଲ ଏରିଆରେ ନେଇକି ଗଲେ। ଆଉ ନେଇକି ଗଲେ ଆଉ ମୁଁ ପଚାରିଲି, ଟିକେ ସନ୍ଧ୍ୟା ଟାଇମ୍ ହେଇଗଲା, ଆଉ ମୁଁ ସେଇ ଟାଇମ୍ରେ ମୋ ପୁଅ ପାଇଁ ଟିକେ ପାଣି ବି ମାଗିଲି, ମୋ ହଜବେଣ୍ଡ ମୋତେ ଦେଲେ ନାହିଁ, ଯେଉଁ ଛୁଆକୁ ଏତିକି ଭଲ ପାଇଥିଲେ ନିଜେ ମାଲିସ୍ ବି କରିଥିଲେ ଛୁଆଟାକୁ, ଛୋଟରୁ ମୁଁ ସାଉତି ନାହିଁ ମୋ ଛୁଆଟାକୁ, ମୋ ହଜବେଣ୍ଡ ହିଁ ସାଉତିଛନ୍ତି। ସେ ସ୍ୱାମୀକୁ ମୁଁ ଟିକେ ମୁଁ ପାଣି ମାଗିଲି କିନ୍ତୁ ପାଣି ବି ଦେଲେ ନାହିଁ, ଛୁଆ ପାଇଁ ଟିକେ ପାଣି ଦେଲେନି, ମୁଁ କିଛି ବୁଝିବିନି କ'ଣ ଏଇଆ ସବୁ କହୁଥାନ୍ତି। ଆଉ ମୋ ତ ସ୍ୱାମୀ ଛୁଡ଼ା ଏବେ କେହି ନାହିଁ ନା, ତ ସେଇ ଟାଇମ୍ରେ ସେମିତି ମୋତେ କହିଲେ ନାହିଁ ତୋତେ ମାର ଛୁଆ ଫିଙ୍ଗି ଦେବୁ ମାରିଦେବୁ। ମୁଁ କହିଲି ଆମ ଛୁଡ଼ା ତୁମ ଛୁଡ଼ା କିଏ ଆମକୁ ଦେଖିବେ ଯେ, ତ ମୁଁ କତେ କହିଲେ କି ରାସ୍ତା କଡ଼ରେ ବସି ପଡ଼ୁନ ଭିକ ମାଗିବୁ, ଏଇଆ ସବୁ କହୁଥାନ୍ତି ମୋ ହଜବେଣ୍ଡ। ଆଉ ନହେଲେ ଏଇଆ ବି କହିଲେ କି ବିଷ ଟିକେ ଖାଇଦେଇକି ମା ପୁଅ ମରିଯାଉନ, ଏମିତି ସେମିତି ଦେଇକି ମୋତେ ପ୍ରତାରଣ କଲେ। ଯେତେବେଳେ ସେକେଣ୍ଡ ମ୍ୟାରେଜ୍ କଲେ ଏଇଆ ସବୁ ଆମ ବିରୁଦ୍ଧରେ ମା ପୁଅ ବିରୁଦ୍ଧରେ ପ୍ରତାରଣ କରୁଛନ୍ତି। ଆଗରେ ଆମର ପୁରା ହାପି ଫ୍ୟାମିଲି ହେଇକି ରହିଥିଲୁ, ଭଲ ଭାବରେ ରହିଥିଲୁ, ଯେତେବେଳେ ସେକେଣ୍ଡ ମ୍ୟାରେଜ୍ ଏବେଠୁ କରୁଛନ୍ତି। ମୁଁ ଏଇଠି ରାଇସୁଆଁ ଥାନାକୁ ଆଗ ଯାଇଥିଲି, ରାଇସୁଆଁ ଥାନା ସେଇଠି ମୋତେ ପଠାଇଲେ କି ନାଇଁ ପିଲାର ଯେହେତୁ ଆଡ୍ରେସ୍ ତେଲକୁଇରେ, ତ ତେଲକୁଇକୁ ଯାଉ ମୋତେ କହିଲେ। ଆଜି ଯଦି ଏଇ ତେଲକୁଇକୁ ଆସିଲି ଥାନାକୁ, ତ ସେଇଠି ମୋତେ କିଛି ମୁଁ ଏମିତି ଏମିତି ଘଟଣା କହିଲି, ଆଉ ପୁଣି ସେମାନେ ଆହୁରି ପୁଣି ମୋତେ କହିଲେ କି ଲଭ୍ ମ୍ୟାରେଜ୍ କରି ତ ତୁମର ଏଇଆ ଅବସ୍ଥା, ଏଇଆ କହୁଥାନ୍ତି ମୋତେ। ତ ଲଭ୍ ମ୍ୟାରେଜ୍ କରି ଦୁନିଆରେ କେହି ବାହା ହେଉନାହାନ୍ତି, ବାହା ହେଉଛନ୍ତି ନିହାତି, ତ ଶୁଣିଲେନି। ଆଉ ମୋତେ କହିଲେ କି ନାଇଁ ସେ ରାଇସୁଆଁ ଥାନାରେ ହେବ, ଯେହେତୁ ତୁମେ ମହାଦେଜଡ଼ା ଏରିଆରେ ରହୁ ସେଥିପାଇଁ ତୁମେ ମହାଦେଜଡ଼ା ଏରିଆର ସେ ରାଇସୁଆଁ ଥାନାରେ ହିଁ ହେବ, ଏଇଆ ମୋତେ କହୁଥାନ୍ତି। ଏଇଠି ସେଇଠୁ ଗଲି, ଏଇଠି ପଠାଇଲେ, ଏଇଠୁ ଗଲି, ସେଇଠି ଗଲେ, ଛୋଟ ଛୁଆ ନେଇକି ମୁଁ ହଇରାଣ ହେଉଛି, ଖରା ଖରାରେ ହଇରାଣ ହେଉଛି ଛୋଟ ଛୁଆ ନେଇକି, କାରଣ ଏଇନା ମୋ ପାଖରେ ଟଙ୍କା ପଇସା କିଛି ବି ନାହିଁ, ମୋ ସ୍ୱାମୀ ଆସୁନାହାନ୍ତି, ଯଦି ମୋ ଛୁଆର କିଛି ବି ହୁଏ ତ ମୁଁ କୁଆଡ଼େ କ'ଣ କରିବି, ଖରାରେ ଖରାରେ ଛୁଆଟାକୁ ନେଇକି ବୁଲାଉଛି ଯେହେତୁ, ସେଥିପାଇଁ ମୋତେ ନ୍ୟାୟ ଦରକାର, ମୋ ଛୁଆର ବାପକୁ ଦରକାର, ମୋ ସ୍ୱାମୀକୁ ଦରକାର, ମୋତେ ଆଗରେ ଯେମିତି ରଖିଥିଲେ ଠିକ୍ ସେମିତି ରଖିବା ଦରକାର, ଆଗରେ ଯେମିତି ବ୍ରଣ ପୋଷଣ ଆମର କରୁଥିଲେ ସେମିତି କରିବା ନିହାତି ଦରକାର ମୋ ସ୍ୱାମୀ। ନାଇଁ ନାଇଁ କୁଲ୍ହଣୀ ଏମିତି କହୁଛନ୍ତି, କୁଲ୍ହଣୀଟାକୁ ଆମେ ବହୁ ରୂପରେ ଗ୍ରହଣ କରିବୁ ନାହିଁ, ଦେଖିବୁ ଆମ କି ମୋ ପୁଅକୁ ପୁଣି ଥରେ ବାହାଘର କରୁଛି, ମୋ ଟୁକ୍ସାଉ ସେଇଆ କହୁଥାନ୍ତି ମୋ ଶ୍ୱଶୁର, ଯେ ନାଇଁ ଦେଖିବୁ ମୋ ପୁଅକୁ ସେକେଣ୍ଡ ମ୍ୟାରେଜ୍ କରିଛି, ତୁ ଜାଣିଛୁ କି ନାହିଁ ମୋ ପୁଅକୁ ସେକେଣ୍ଡ ମ୍ୟାରେଜ୍ କରିଦେଇଛି ମୁଁ, ସେଇଆକୁ କୁହାଯାଏ ବହୁତ କି ବହୁ, ଏଇଆ ସବୁ ମୋତେ କହୁଥାନ୍ତି। ତ ମୁଁ କହିଲି ଆପଣଙ୍କ ପୁଅ ବାହା ହେଇଥିବାରୁ ସିନା ମୁଁ ଆସିଲି, 4 ବର୍ଷ ପରେ ଗୋଟେ ଛୁଆଟା ବି ହେଇସାରିଲାଣି, ତ ମୁଁ କୁଆଡ଼େ ଯିବି, ମୋତେ ଏଇଆ ବି କହୁଥାନ୍ତି। କ'ଣ ସେଦିନ ଶ୍ୱଶୁର ମୋର 1 ତାରିଖ ଦିନ ଯାଇଥିଲେ, 1 ତାରିଖ ଦିନ ଯାଇଥିଲେ ମହାଦେଜଡ଼ାକୁ, ପୁଣି ଯାଇଥିଲେ ଆଉ ରୁମ୍ ଭଡ଼ା ଦେବା ପାଇଁ, ଏମିତି କହିଲେ ରୁମ୍ ଭଡ଼ା ପାଇଁ ଆସିଛି, ଯେହେତୁ ମୋ ସ୍ୱାମୀ ତ ସେ ଯିବା କଥା। ମୁଁ କହିଲି କି ମୋ ହଜବେଣ୍ଡ ଆସନ୍ତୁ ତାପରେ କଥାବାର୍ତ୍ତା, ମୁଁ କହିଲି ସେଇଆ ମୋ ସ୍ୱାମୀ ଆସନ୍ତୁ ତାପରେ କଥାବାର୍ତ୍ତା, ଆଉ ମୋ ଏଇଆ ଯେ ମୋ ଶ୍ୱଶୁର କହିଲେ ମୋତେ, ତ
ତାଙ୍କ ବାପା ଯେ ନାଇଁ ଆଉ ଟଙ୍କା ଦେଇଦେବୁ, ଟଙ୍କାର ଲାଲଚ ଦେଖାଉଥାନ୍ତି। ମୁଁ କହିଲି ମୋତେ ଟଙ୍କା ଦରକାର ନାହିଁ, ମୋ ସ୍ୱାମୀ ଦରକାର। ମୁଁ ଏଇଆ କହିଲି, ହଁ ମୋତେ ନ୍ୟାୟ ଦରକାର। ତ ମୁଁ ଛୋଟ ଛୁଆ ନେଇକି କୁଆଡ଼େ ଯିବି ନା, ମୁଁ କାମ କରିପାରିବି ନା କ'ଣ, କେମିତି ପୋଷିବି ଛୁଆଟାକୁ ମୁଁ ଏକୁଟିଆରେ। ମୋ ସ୍ୱାମୀ ଛଡ଼ା ମୁଁ ତ ଆଗ ପଛୁ କେହି ନାହିଁ। ସସ୍ମିତା ଦାସ, ପ୍ରେସିଡେଣ୍ଟ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କାଉନସିଲ। ହଁ, ମୋତେ ଗତକାଲି ଆମର ଆପଣଙ୍କର ତେଲକୋଇର ଯେ ସାମାଜିକ କର୍ମୀ ଅଛନ୍ତି କିନ୍ନର ଭଉଣୀ ମହାମାୟୀ ମା, ସେ ମୋତେ ଫୋନ୍ ଯୋଗେ ଝିଅଟିର କାହାଣୀ ଶୁଣାଇଥିଲେ, ଯେ ତା'ର କ'ଣ ସେ ଦୁଃଖ କାହାଣୀ ଶୁଣାଇଥିଲେ, ଏବଂ ସେ ଝିଅ ସହିତ ମଧ୍ୟ ମୋତେ ଫୋନ୍ରେ କଥା କରାଇ ଦେଇଥିଲେ। ଏବଂ ଆଜି ମୁଁ ଆସିଥିଲି, ଆଜି ଜାଣିଲି ଯେ ସେ ଝିଅଟି ଯେତେବେଳେ ଟାଟାରେ କାମ କରୁଥିଲା, ତା କମ୍ପାନୀରେ ତା ଏକ ସହଯୋଗୀ ସହିତ ତା'ର ଭଲ ପାଇକି ସେ 70 ବର୍ଷ ବୟସରେ ସେ ପୁଅକୁ ବାହା କରିଥିଲା, ଯେଉଁଟାକି ଆଇନଗତ ଆଇନସିଦ୍ଧ ନୁହେଁ, ବେଆଇନ ଅଟେ, ଯେହେତୁ ସେ ନାବାଳିକା ଥିଲା। ବାହାଘର ପରେ ସେ 3 ବର୍ଷ 4 ବର୍ଷ ତା'ର ଗୋଟେ ପୁଅଟି ହୋଇଥିଲା, ସେମାନେ ଏକାଠି ରହୁଥିଲେ। କିନ୍ତୁ ଏବେ ଖବର ପାଇଲା ଯେ ସେ ଝିଅଟି ତା ସ୍ୱାମୀ ଦ୍ୱିତୀୟ ବିବାହ କରିଛନ୍ତି ଫେବୃଆରୀ ମାସରେ। ତାକୁ ମିଛ କହି ତାକୁ ଏଇ ରାଇସୁଆ ଗାଁରେ ଛାଡ଼ି ଦେଇକି ଆସି ତା ପାଖକୁ ତା'ର ସେକେଣ୍ଡ ମ୍ୟାରେଜ୍ କଥା ସ୍ତ୍ରୀ ପାଖରେ ତାଙ୍କ ଘରେ ରହୁଥିଲା। ତ ଆଜି ଆମେ ଆସିଥିଲୁ, ସେ ଥାନାକୁ ଆସିଥିଲା ଝିଅର ପୀଡ଼ିତାର ଅଭିଯୋଗ, ଯେ ସିଏ ତାକୁ ଥାନାବାଲା କହିଲେ ଯେ ତୁ ରାଇସୁଆ ଅଞ୍ଚଳରେ ହେଇଛି, ତୁ ସେପଟ ରାଇସୁଆ ଅଞ୍ଚଳର ଥାନାରେ ଦେବା ପାଇଁକା। କିନ୍ତୁ ଗୋଟେ ଝିଅଟି ବିବାହିତ ମହିଳା, ସେ ତା'ର ଶାଶୁଘର ଗାଁରେ ଗାଁ ଥାନାରେ ଦେଇପାରିବ ଏଫ୍ଆଇଆର୍, ଏବଂ ନିଜ ମା ବାପ ଘର ଥାନାରେ ମଧ୍ୟ ଦେଇପାରିବ। ତ ଆସିଲା ପରେ ଥାନାକୁ ଆସିଲା ପରେ ଯିଏ ଅଛନ୍ତି ମ୍ୟାଡ଼ାମ୍ ଅଛନ୍ତି, ସେ ତା'ର ଏଫ୍ଆଇଆର୍କୁ ଗ୍ରହଣ କରିଛନ୍ତି। ଏବଂ ଆମେ ଦାବି ରଖିବୁ ତୁରନ୍ତ ତା ସ୍ୱାମୀକି ଆଣିକି ଥାନାକୁ ଆଣି ପଚରାଉଚରା କରି ତା'ର ତୁରନ୍ତ ସମାଧାନ କରାଯାଉ। ନମସ୍କାର, ମୁଁ ହେଉଛି ମହାମାୟା ମା, ସମାଜସେବୀ। ମୋତେ ଏ ଘଟଣାରେ କାଲି ମୋତେ ଫୋନ୍ ଆସିଲା, ସେ ମୋ ପୂର୍ଣ୍ଣିମା ନାୟକ, ସିଏ ମୋତେ ଫୋନ୍ କରିଥିଲେ ଯେ ମୋର ସ୍ୱାମୀ ଏମିତି ଦ୍ୱିତୀୟ ବିବାହ କରିଯାଇଛନ୍ତି। ମୋତେ 4 ବର୍ଷ ତଳେ, ଯେତେବେଳେ ମୋତେ 17 ବର୍ଷ ହୋଇଥିଲା ସେତେବେଳେ ମ୍ୟାରେଜ୍ କରିଥିଲେ। ମୋର ଗୋଟେ 8 ବର୍ଷର ପୁଅ ଅଛି, ଆଉ ମୋର ବାପା ମାଆ କେହି ଏମିତି ସହଯୋଗ କରିବା ପାଇଁ ନାହିଁ, ଆଉ ମୋତେ ଟିକିଏ ଆପଣ ସହଯୋଗ କରନ୍ତୁ। ଆଉ ମୋର ହେଉଛି ଯେଉଁ ଥାନାକୁ ଆସୁଛି, ଥାନାବାଲା ମୋର ଏଫ୍ଆଇଆର୍ ଗ୍ରହଣ କରୁନାହାନ୍ତି, ମୋ କଥା କେହି ଶୁଣୁନାହାନ୍ତି ବୋଲି ସେ ମୋତେ କହିଥିଲେ।